କାଲିଠୁ ଖୋଲିବ ସ୍କୁଲ। ଗଣଶିକ୍ଷା ବିଭାଗର ଏସ୍ଓପିକୁ ଦିଆଯିବ ଗୁରୁତ୍ୱ। କଟକଣା ଭିତରେ ହେବ ଦଶମ ଓ ଦ୍ୱାଦଶ ପାଠପଢ଼ା। ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ। ପପୁଲାର କଲା ପାରମ୍ପରିକ ପଖାଳ। ୟୁଟ୍ୟୁବର ଇଶାକ ମୁଣ୍ଡାଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ସମ୍ବଲପୁର ବାବୁପାଲିର ଇଶାକଙ୍କୁ ମୋଦିଙ୍କ ସାବାସୀ। ଦିନ ମଜୁରିଆରୁ ଭିଡିଓ କଲା ଲକ୍ଷପତି। ସୌମ୍ୟ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। ବଲାଙ୍ଗୀରରେ ଗଜପତି ପୋଲିସର ପାଞ୍ଚ ଜଣିଆ ଟିମ୍। ଏଲ୍ଆଇଟିସି ତାଲିମ କେନ୍ଦ୍ରରେ ବ୍ୟାଚଲର ପାର୍ଟି ଦେଇଥିଲେ ବିଦ୍ୟା। ସାର୍ଙ୍କ ସହ ଦୁଇଥର ବଲାଙ୍ଗୀର ଯାଇଥିବା ନେଇ ଚର୍ଚ୍ଚା। କିଏ ସେହି ସାର୍? ପୋଲିସର ଛାନ୍ଭିନ୍। ହାଇଦର ଏନ୍କାଉଣ୍ଟର ସ୍ଥାନରେ ସାଇଣ୍ଟିଫିକ୍ ଟିମ୍। ସିମୁଳିଆରେ NH-16 କଲେଜ ନିକଟରେ ଟିମ୍ କରୁଛି ତଦନ୍ତ। ସେପଟେ ହାଇଦର ମୃତଦେହର ସରିଲା ପୋଷ୍ଟମର୍ଟମ। ବିଶୃଙ୍ଖଳା ଦୃଷ୍ଟିରୁ କେନ୍ଦ୍ରାପଡ଼ା ସହରାଞ୍ଚଳ ସମେତ ଚାରୋଟି ପଞ୍ଚାୟତରେ 144 ଲାଗୁ। ମାସେ ହେଲା ସଂସ୍କୃତି ବିଭାଗ ଡେକ୍ସ ଅଫିସର ନିଖୋଜ। ସ୍ୱାମୀ ସନ୍ତୋଷ ଦଳବେହେରାଙ୍କୁ ଖୋଜି ଖୋଜି ପତ୍ନୀ ନିରାଶ। ଉପରିସ୍ଥ ଅଫିସରଙ୍କ ଚାପରେ ନିଖୋଜ କିମ୍ବା ଅପହରଣର ଅଭିଯୋଗ ଆଣିଲେ ପତ୍ନୀ। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ଏବଂ ଅଲିମ୍ପିକ୍ସରେ ସହଜ ବିଜୟରୁ ସିନ୍ଧୁଙ୍କ ଅଭିଯାନ ଆରମ୍ଭ। ରୋଇଂରେ ଅର୍ଜୁନ ଓ ଅରବିନ୍ଦଙ୍କ ଯୋଡ଼ି ସେମିରେ। ମିକ୍ସଡ ଡବଲ୍ସ ଆଗରେ ସାନିଆ ଅଙ୍କିତା। ସୁଟିଂରୁ ପୁଣି ମିଳିଲା ନିରାଶ।